ବର୍ଷ ସରକାର ଥିଲା, ଯେହେତୁ ବିଜେପିକୁ ସୁଦୃଢ଼ ନ ହେଇଥିଲା, ଏ 2 ବର୍ଷ ସରକାର କେମିତି ସୁଦୃଢ଼ କରିବ ବା କ'ଣ ରହିବ ୟା ଦେହରେ ଆପଣଙ୍କ ମତ? ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଏଇ ଓଡ଼ିଶାରେ ଚାଲିଥିଲା, ସେଥିରେ ନଦୀବନ୍ଧ କେତେ ଘାଇ ହେଉଥିଲା, କେତେ ଲୋକ ପ୍ରପୀଡ଼ିତ ହେଉଥିଲେ, କେତେ ଜଳବନ୍ଦୀ ରହୁଥିଲେ। ଆଉ ଶୁଖିଲା ଖାଦ୍ୟ ଆଉ ଯାହା ଯାହା ରନ୍ଧା ଖାଦ୍ୟ, ସରକାରୀ ସହାୟତା ଯେଭଳି ଭାବରେ ପହଞ୍ଚୁଥିଲା, ଆପଣମାନେ ତାର ସମସ୍ତ ପ୍ରକାର ସ୍ୱରୂପକୁ ଆପଣ ଆଖି ଆଗରେ ଦେଖିଛନ୍ତି। ତେଣୁ 24 ବର୍ଷର ସରକାର ଆଉ 2 ବର୍ଷର ସରକାର, ଏକ ବଳିଷ୍ଠ ସମୟ ଏବଂ କ୍ଷୁଦ୍ର ସମୟ, ଆ ଭିତରେ ତାରତମ୍ୟ ଆପଣମାନେ ଜାଣିଛନ୍ତି। ଯଦି 24 ବର୍ଷ ଭିତରେ ସେଇ ସମସ୍ୟା ଥିଲା, ତା ସମାଧାନ ହୋଇପାରିଲା ନାହିଁ, ଘାଇ ହେଉଥିଲା, ଲୋକ ପ୍ରପୀଡ଼ିତ ହେଉଥିଲେ, ଜଳବନ୍ଦୀ ରହୁଥିଲେ, ଚୁଡ଼ା ପହଞ୍ଚି ପାରୁନଥିଲା, ଗୁଡ଼ ପହଞ୍ଚି ପାରୁନଥିଲା, ଆଜି 2 ବର୍ଷ ଭିତରେ କ'ଣ ସେସବୁର ସମାଧାନ ହେଇଯିବ? ସେଦିନର ସେଇ ଯେଉଁ ବନ୍ଧ ଯଦି ସଠିକ୍ ରୂପରେ ଏବଂ ସୁଦୃଢ଼ ରୂପରେ ମରାମତି ହେଇଥାନ୍ତା ବା ଗଠନ ହେଇଥାନ୍ତା, ଆଜି ଘାଇ ହେଇନଥାନ୍ତା। ତେଣୁ 2 ବର୍ଷରେ ଆମର ଯେଉଁ ସରକାର, ମୋହନ ମାଝୀଙ୍କର ସରକାର ଅଛି, ତାର ପ୍ରଗତି ରଥକୁ ଧୀରେ ଧୀରେ ମାନେ ଆଗକୁ ନେଉଛନ୍ତି। 2 ବର୍ଷ ଭିତରେ ଏତେ ବଡ଼ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ମାନ୍ୟବର ବିଧାୟିକା ଯେଉଁ ପ୍ରମିଳା ମଲ୍ଲିକ କହୁଛନ୍ତି, ସେଗୁଡ଼ା ତାଙ୍କର ବିରୋଧୀ ଦଳରେ ରହିକି ରାଜନୀତି କରିବାର ତରିକାରେ କହୁଛନ୍ତି। ତାକୁ ଆମେ କିଛି ଭାବୁନୁ। ସେ ଯାହା କହୁଛନ୍ତି କହୁଛନ୍ତି। କିନ୍ତୁ ମାନ୍ୟବର ସାଂସଦକୁ ଯେଉଁ ଭଳି ଆଡ଼ୁ ସାଡ଼ୁ କଥା ମାନେ କହିଲେ, ଜଣେ ଆମେ ପ୍ରଥମେ ନେତା ପୂର୍ବରୁ ଆମେ ଜଣେ ମାନବୀୟ ଗୁଣର ଅଧିକାରୀ ଜଣେ ମଣିଷ। ମଣିଷକୁ ସୁବ୍ୟବହାର କରିବା, ଗୋଟେ ଉଚିତ ବ୍ୟବହାର କରିବା ଆମର ଦାୟିତ୍ୱ, କର୍ତ୍ତବ୍ୟ। ଏଇଟା ହେଉଛି ଅନୁଶାସନର କଥା ଉଠିଛି। ତେଣୁ ମାନ୍ୟବର ବିଧାୟକ ଯେଉଁ ବିଧାୟିକା ଯେଉଁ କଥା କହିଛନ୍ତି, ସେ ନିଜେ ଚିନ୍ତା କରନ୍ତୁ କେତେ ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି। ଯେହେତୁ ସେ ଜଣେ ଦଳୀୟ ବିଧାୟିକା ଅଛନ୍ତି, ବିଜେପିର ବିଧାୟକ ଅଛନ୍ତି, ଯେହେତୁ ସରକାର ଦଳ ଯାଉ ଶାସନ ଯାଉଛନ୍ତି, ଏଭଳି ବ୍ୟବହାର କଣ ସ୍ୱାଗତ ଯୋଗ୍ୟ କି? ଏବେ ଏଭଳି ବ୍ୟବହାର କୌଣସି ମଣିଷର ସ୍ୱାଗତ ଯୋଗ୍ୟ ନୁହେଁ। ସେ ତ ଜଣେ ନେତ୍ରୀ ଏବଂ ତାଙ୍କର ବିଭିନ୍ନ ପ୍ରକାର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସମସ୍ତେ ଆମେ ଶାଳୀନତା ଭିତରେ ରହିବା, ପରସ୍ପର ମଣିଷ ଭଳି, ମଣିଷ ଭଳିଆ କଥାବାର୍ତ୍ତା କରିବା ଆଉ ରାଜନୀତି ରାଜନୀତି ବାଟରେ, ମଣିଷ ମଣିଷ ପଣିଆ ଭିତରେ। ତେଣୁ କାହାକୁ ଆମେ ତୁଚ୍ଛ କରି, ଛୋଟ କରି କହିବାର ଆଦୌ ଉଚିତ ନୁହେଁ। ତେଣୁ ପ୍ରମିଳା ମଲ୍ଲିକ ଯେଉଁ ଅଛନ୍ତି ଆମର ମାନ୍ୟବର ବିଧାୟିକା, ସେ ଚିନ୍ତା କରନ୍ତୁ ସେ କେତେ ଠିକ୍ କହିଛନ୍ତି, କେତେ ଭୁଲ କହିଛନ୍ତି। ସେ ନିଜେ ଆତ୍ମସମୀକ୍ଷା କରନ୍ତୁ।